ରୁଦ୍ର ପ୍ରତାପଙ୍କ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଦକ, ସହାୟତା ପାଇଁ ହେଲା ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ନନ୍ତାର ଗ୍ରାମର ପ୍ରତାପ ମଲ୍ଲିକ ଜଣେ ଜମିବାଡ଼ି ଶୂନ୍ୟ ହରିଜନ ଲୋକ। ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିବା ଲାଗି କଷ୍ଟକର ହେଉଥିଲା ବେଳେ ପୁଅ ଚିକିତ୍ସା କଥା ପଚାରେ କିଏ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବ୍ରେନ୍ ଟ୍ୟୁମର ପୁଅର ଚିକିତ୍ସା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ସେ। ସେପଟେ 14 ବର୍ଷର ପୁଅର ଅସୁସ୍ଥତା ଜାଣି ନିଃସହାୟ ହୋଇପଡ଼ିଛନ୍ତି ଉଭୟ ଦମ୍ପତି। ପୁଅର ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଦରକାର କରୁଥିଲା ବେଳେ ବହୁ କଷ୍ଟରେ ଯୋଗାଡ଼ ହୋଇଥିବା 10,000 ଟଙ୍କା ପରୀକ୍ଷା ନିରୀକ୍ଷାରେ ଶେଷ ହୋଇଯାଇଛି, ଯାହାଫଳରେ ପ୍ରତାପ ନିରୁପାୟ ହୋଇ ବସି ରହିଛନ୍ତି। ନିରୁପାୟ ଦମ୍ପତି ଏକମାତ୍ର ପୁଅର ଚିକିତ୍ସା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତିଙ୍କର ସହାୟତା ପାଇଁ ଗଣମାଧ୍ୟମ ଆଗରେ ଆକୁଳ ନିବେଦନ କରିଛନ୍ତି। ଆହୁରି ମଧ୍ୟ ନିଜ ନମ୍ବର ଜାରି କରିଛନ୍ତି। ସତ୍ୟାସତ୍ୟ ପରୋକ୍ଷୀ ଚିକିତ୍ସା ନିମନ୍ତେ ସହାୟତା ଅପେକ୍ଷାରେ ରହିଛନ୍ତି ସେମାନେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ। ଆପଣ କେବେଠୁ ଜାଣିଲେ କେବେଠୁ ଏଇ ଆପଣଙ୍କୁ ଏ ପୁଅର ଏମିତିକା ବ୍ରେନ୍ ଟ୍ୟୁମର ରୋଗ ହେଇଛି ବୋଲି? ଆମେ 10-15 ଦିନ ହେଲା ପୁଅର ଯେତେବେଳେ ମୁଣ୍ଡ ବିନ୍ଧା ବାନ୍ତି ହେଲା, ଆମେ ଏଠୁ ସେଠୁ ଔଷଧ ଆଣିକି ଦେଲୁ। ଔଷଧ ଦେବା ପରେ କିଛି ଔଷଧ କିଛି କାମ କଲାନି। ନିଜ ମହାକାଳପଡ଼ାର ହସ୍ପିଟାଲକୁ ଯେତେବେଳେ ନେଲୁ, ଓଡ଼ିଶା ପ୍ଲସ୍ ଖବର ହିଁ।